ଆପଣ ରୋଗୀ କଲ୍ୟାଣ ସମିତିରୁ ପଇସା ନାହିଁ ଆପଣ ବୁଝି କରିପାରିବୁ କାହିଁକି କରୁନଥିଲେ କାହିଁକି ଆମେ ଜାଣିଛେ ଆପଣ ସବୁ ସବୁ ଇଲିଗାଲ ମ୍ୟାଟର ସବୁ ଇନଭଲ୍ଭ ଅଛନ୍ତି ସେଦିନ ଲୋକଙ୍କ କଥା ସେ ବାକି ଦେଖୁନାହିଁ ପିଲା ଆସିଲେ ସାଙ୍ଗେସା ଆମେ କାହିଁକି ଦୌଡ଼ିକି ଆସୁନୁ କାନ୍ଧେଇକି ଆଉ ଟେକି ନେଇଯିବା ଆଣି ଏଠି ପକଉଛନ୍ତି ସେଠି ପକେଇଲେ ଆମର କେହି ଟେକି ଆଣିବେ ତାଙ୍କର ଅଂଶବାଦରୁ ମୁଁ ତାଙ୍କ ନେବେ ଖେଳ ଚାଲିଛି ଚବିଶ ଘଣ୍ଟାରେ ଆପଣ କିଛି ଡ୍ୟୁଟି ଅଛି ଅଧିକ ଅଧିକ ଆସୁନାହାନ୍ତି ମଣିଷ ଜୀବନ ସାରା ଖେଳିବେ ଆପଣ ଥରେ ବାଣୀ ଦେଇଥିଲେ ସେକେଣ୍ଡ ବାଣୀ ଦେଇଥିଲେ ବାଲେଶ୍ୱର ଜିଲ୍ଲା ନୀଳଗିରିରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ନୀଳଗିରି ଉପଖଣ୍ଡ ମେଡିକାଲରେ ରୋଗୀ ହନ୍ତସନ୍ତ ଡାକ୍ତର ଓ ନର୍ସ ନଥିବାରୁ ରୋଗୀ ହଇରାଣ ହେଉଛନ୍ତି କେବଳ ଏତିକି ନୁହେଁ ପର୍ଯ୍ୟାପ୍ତ ପରିମାଣରେ ବେଡ୍ ନଥିବାରୁ ବାରଣ୍ଡାରେ ଶୋଇ ରହୁଛନ୍ତି ରୋଗୀ ଆଇସିୟୁ ଅଛି କିନ୍ତୁ କାର୍ଯ୍ୟକାରୀ ହୋଇପାରୁନି ରକ୍ତ ଭଣ୍ଡାରରେ ରକ୍ତର ଅଭାବ ପୂର୍ବତନ ବିଜେଡି ସରକାର ମାଳମାଳ ବିଲ୍ଡିଂ କରିଛନ୍ତି ସତ ମାତ୍ର ତାହା ବିଜ୍ଞାପନରେ ହିଁ ସୀମିତ ପଚିଶ ବର୍ଷର ସ୍ଥିର ସରକାର ଅପାରଗତା ପାଇଁ ଯନ୍ତ୍ରଣା ଭୋଗୁଛନ୍ତି ଲୋକେ ମେଡିକାଲରେ ଦୀର୍ଘଦିନ ଧରି ରହିଥିବା କିଛି କର୍ମଚାରୀଙ୍କ ଦାୟିତ୍ୱହୀନତା ପାଇଁ ଅବସ୍ଥା ଆହୁରି ସଙ୍ଗୀନ ଲୋକଙ୍କ ସମସ୍ୟା ଦୂର କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ନୀଳଗିରିର ନବନିର୍ବାଚିତ ବିଜେପି ବିଧାୟକ ସନ୍ତୋଷ ଖଟୁଆ ଓ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ବାରମ୍ବାର ମେଡିକାଲ ପରିଦର୍ଶନ କରିବା ସହ ଅଧିକାରୀଙ୍କୁ କରିଛନ୍ତି ତାଗିଦ ଚବିଶ ବର୍ଷ ଶାସନର ଯେଉଁ ବିପର୍ଯ୍ୟୟ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ବିପର୍ଯ୍ୟୟ ଅବସ୍ଥା ଥିଲା ତାହାର ବି ଆଜି ଏକ ଜ୍ୱଳନ୍ତ ଉଦାହରଣ ସରକାର ବଦଳିଛି ଶାସନ ବଦଳିଛି ସେଥିପାଇଁ ଆଜି ଆମର ମାନ୍ୟବର ବିଧାୟକ ଏ ଗସ୍ତ କରୁଛନ୍ତି ଏହି ସମୟରେ ଚାରିଟା ପିଲା ଆମର ଅଂଶଘାତ ଥିଲା କାହାକୁ ବେଡ୍ ମିଳିନି ଏସି ଚାଲିନି କେବିନ୍ରେ ଏସି ଚାଲିନି ଏଠି ପ୍ରପର୍ ଟ୍ରିଟମେଣ୍ଟ ବି ନାହିଁ ବ୍ୟବସ୍ଥା ବଦଳିଛି ସତ ଶାସନ ଭାର ବଦଳିଛି ସତ କିନ୍ତୁ ଆଜି ବି ସେହି ଅଫିସରମାନଙ୍କର କାମ କରିବାର ସେହି ପ୍ରଣାଳୀ ସେହି ତରିକା ଯାଇନାହିଁ ତାକୁ ଖୁବ୍ ଶୀଘ୍ର ସୁଧାର କରାଯିବ ସେଥିପାଇଁ ବିଧାୟକ ବାରମ୍ବାର ହସ୍ପିଟାଲ ବିଭିନ୍ନ ସରକାରୀ ଅଫିସ୍ ଗସ୍ତ କରୁଛନ୍ତି ଆମେ ଆଶା ରଖିଛୁ ଆମର ମାନ୍ୟବର ବିଧାୟକ ନୂଆ ବିଧାୟକ ଯିଏ ହେଇଛନ୍ତି ସନ୍ତୋଷ ଭାଇ ଏବଂ ଆମର ଏମ୍ପି ପ୍ରତାପ ନନା ଆମେ ଆଶା କରୁଛୁ ଆମେ ମଧ୍ୟ ନିଶ୍ଚିତ ଆଗାମୀ ଦିନରେ ଏ ମେଡ଼ିକାଲର ସ୍ୱାସ୍ଥ୍ୟବସ୍ଥା ସ୍ଥିତିକୁ ସୁଧାର ଭାବେ ଆଣିବୁ ଏବଂ ରୋଗୀ କେମିତି ଉଚିତ ଭାବରେ ଚିକିତ୍ସା ପାଇବେ ତାର ବ୍ୟବସ୍ଥା ମଧ୍ୟ ହେବ ଏବେ ଆହୁରି 10 ବେଡ୍ ଏକଦମ କ୍ଲିୟର କରାହେଉଛି ଖୁବ୍ ଶୀଘ୍ର ଷ୍ଟାଫ୍ ଦେଇକି ଆଉ 10 ବେଡ୍ ବି ହେଇଯିବ ଦେଲେ ଆମର ଆଉ ଟିକେ ପେସେଣ୍ଟ ମାନେ ତା ଦେହରେ ଆକୋମୋଡେଟ୍ ହେବେ ଚାଲିଛି ସବୁ ଏବେ ବି ଯେଉଁ ଅଧିକାରୀ ମାନେ ଅଛନ୍ତି ମନମାନି କରୁଛନ୍ତି ଯେ କିଛି ଅଛନ୍ତି ସେ ତାଙ୍କୁ ବର୍ତ୍ତମାନ ତାଙ୍କ ଚାବି ମୁଡ଼ା ହେଉଛି ସେ ଯେତେ ଶୀଘ୍ର ଠିକ୍ଠାକ୍ ହେବେ ନହେଲେ ନାହିଁ ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ଦୁଇଥର ତିନିଥର ତାଙ୍କୁ ୱାର୍ଣ୍ଣିଂ ଦିଆହେଉଛି କରାହେଉଛି ଉପଖଣ୍ଡ ସନ୍ତରାଗଡ଼ିଆ ପ୍ରାଥମିକ ଚିକିତ୍ସାଳୟରେ ଡାକ୍ତର ଅନୁପସ୍ଥିତି ଓ ରୋଗୀ ହନ୍ତସନ୍ତର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ସକାଳ 7 ଡାକ୍ତରଙ୍କ ଡ୍ୟୁଟି ଆରମ୍ଭ ହେଉଥିବା ବେଳେ ପାଖାପାଖି 9 ପର୍ଯ୍ୟନ୍ତ ଡାକ୍ତର କି କର୍ମଚାରୀ ଉପସ୍ଥିତ ନଥିବା ଅଭିଯୋଗ ହୋଇଛି ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ତେବେ ମେଡିକାଲର ଅବ୍ୟବସ୍ଥାକୁ ନେଇ ପ୍ରଶ୍ନ ପଚାରିବାରୁ ମୁହଁ ବୁଲାଇ ଦେଇ ଚାଲିଗଲେ ମେଡିକାଲ ପ୍ରୋଗ୍ରାମ ମ୍ୟାନେଜର ସେପଟେ କିଛି ଅଭିଯୋଗ ହୋଇନଥିବା କହିଛନ୍ତି ସିଡିଏମ୍ଓ ଏହାସହ ନୀଳଗିରି ଉପଖଣ୍ଡ ମେଡିକାଲରେ ଖୁବ୍ ଶୀଘ୍ର ଶବ ସଂରକ୍ଷିତ ଗୃହ କରାଇ ଦିଆଯିବ ବୋଲି ସେ କହିଛନ୍ତି ସେମାନେ ଚଲଉଛନ୍ତି ମାଗିଲେ ଆପଣଙ୍କ ବିରୁଦ୍ଧରେ ମଧ୍ୟ ଅଭିଯୋଗ ଆଜି ବିଧାୟକ ମଧ୍ୟ ଆପଣ ତାଗିଦ କଲେ ଠିକ୍ ଟାଇମ୍ରେ ମେଡିକାଲ ମୁଁ କୌଣସି ଅଥରାଇଜ୍ ନୁହେଁ କହିବା ପାଇଁ ସୁପରିଟେଣ୍ଡେଣ୍ଟ ପାଖରେ ଆପଣଙ୍କ ନାଁ ଅଭିଯୋଗ ମିଳୁଛି ସେଟା ତ ଆମର ହସ୍ପିଟାଲ ଯୋଉ ଜୁନିୟର ହସ୍ପିଟାଲ ମ୍ୟାନେଜର ଦାସ ଦାସ ବୋଲି ଆସନ୍ତି ଜଣେ ଆଉ ସେ ତ 4-5 ବର୍ଷ ହେଲା ରହିଲେଣି କି ତା ଜୀବନ ତ କମ୍ପ୍ଲେନ୍ ନଥିଲା ସେମିତି ମର୍ଚୁରୀ ତାକୁ ଦବାର ଅଛି ଆମେ ଡିମାଣ୍ଡ ଦେଇଛୁ ମର୍ଚୁରୀ ବହୁତ ଶୀଘ୍ର ନୀଳଗିରିକି ଦବ ସେମାନେ ତାଙ୍କ ମନମାନି ଯେତେ ପର୍ଯ୍ୟନ୍ତ ଯାଇନାହିଁ ଯେତେ ପର୍ଯ୍ୟନ୍ତ ସେମାନେ ସୁଧାର ଆସିନାହିଁ ସେମାନଙ୍କୁ ଯେତେ ବିରୋଧ କାର୍ଯ୍ୟାନୁଷ୍ଠାନ ଅଛି ସେ ମେଡିକାଲ ଅବ୍ୟବସ୍ଥା ଲାଗି ରହିବ ନୀଳଗିରୁ ପ୍ରିୟନାଥ ବେହେରା ଅର୍ଗସ ନ୍ୟୁଜ୍ जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।